हेलो स्टूडेंट्स, वेलकम टू इंफोटेक्स आईटी सॉल्यूशन। पिला मैंने आज ही क्लास रे हम आलोचना करबा भारतर 10 टी दीर्घतम नदी मानक विषय रे। तबे एथरा आसो आलोचना करबा भारतर प्रथम दीर्घतम नदी की होची गंगा नदी। यहा 2525 किलोमीटर पर्यंत परिव्याप्त। हिंदू मान्यता अनुसारी ଭାରତର ପବିତ୍ର ନଦୀ ଅଟେ ଗଙ୍ଗା ନଦୀ। ଏହା ମଧ୍ୟ ଦୀର୍ଘତମ ନଦୀ ଅଟେ ଯାହା ଭାରତର ଉପମହାଦେଶରେ ଆବଦ୍ଧ। ଏହାର ଉତ୍ପତ୍ତି ହେଉଛି ଉତ୍ତରପ୍ରଦେଶର ଗଙ୍ଗୋତ୍ରୀ ହିମସ୍ରୋତ ଏବଂ ଏହା ଉତ୍ତରପ୍ରଦେଶର ଦେବପ୍ରୟାଗରେ ଭାଗୀରଥୀ ଏବଂ ଅଳକାନନ୍ଦା ନଦୀର ମିଳନସ୍ଥଳରୁ ଉତ୍ପତ୍ତି ହୋଇଛି। ଏହି ନଦୀରେ 140ରୁ ଅଧିକ ପ୍ରଜାତିର ମାଛ, 90ରୁ ଅଧିକ ପ୍ରଜାତିର ସରୀସୃପ ତଥା ଘଡ଼ିଆଳ ପ୍ରଜାତିର କୁମ୍ଭୀର ବସବାସ କରନ୍ତି। ଏହି ନଦୀ ଦ୍ୱାରା ଆଚ୍ଛାଦିତ ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ। ଗଙ୍ଗା ନଦୀର ଶେଷ ଭାଗ ବାଂଲାଦେଶରେ ଶେଷ ହୁଏ, ଯେଉଁଠାରେ ଏହା ଶେଷରେ ବଙ୍ଗୋପସାଗରରେ ପରିଣତ ହୁଏ। ଗଙ୍ଗା ନଦୀର କେତେକ ପ୍ରାଥମିକ ଉପନଦୀ ଗୁଡ଼ିକ ହେଉଛି ଯମୁନା, ଗୋମତୀ, ଘାଗରା, ଗଣ୍ଡକ ଏବଂ କୋଶି। ସେହିଭଳି ଭାରତର ଦ୍ୱିତୀୟ ଦୀର୍ଘତମ ନଦୀଟି ହେଉଛି ଗୋଦାବରୀ। ଏହା 1464 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଭାରତ ମଧ୍ୟରେ ଥିବା ମୋଟ ଦୈର୍ଘ୍ୟ ଦୃଷ୍ଟିରୁ ଗୋଦାବରୀ ନଦୀ ହେଉଛି ଭାରତର ଦ୍ୱିତୀୟ ଲମ୍ବା ନଦୀ। ଏହା ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର ନାସିକ ଠାରୁ ଆରମ୍ଭ କରି ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦେଇ ଯାଇଥାଏ। ଏହା ଶେଷରେ ବଙ୍ଗୋପସାଗର ସହିତ ମିଶିଥାଏ। ଏହି ନଦୀର ପ୍ରମୁଖ ଉପନଦୀ ଗୁଡ଼ିକ ହେଉଛି ପୂର୍ଣ୍ଣା, ପ୍ରଣୀତା, ଇନ୍ଦ୍ରାବତୀ ଏବଂ ସାବରୀ ନଦୀ। ଏହି ନଦୀ ପ୍ରମୁଖ ସହର ଗୁଡ଼ିକ ହେଉଛି ନାସିକ ଏବଂ ରାଜମୁଣ୍ଡ୍ରୀ। ସେହିଭଳି ଭାରତର ତୃତୀୟ ଦୀର୍ଘତମ ନଦୀଟି ହେଉଛି ଯମୁନା ନଦୀ। ଏହା 1376 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଉତ୍ତରାଖଣ୍ଡର ବନ୍ଦରପଞ୍ଚ ଶିଖରରେ ଥିବା ଯମୁନାତ୍ରୀ ହିମସ୍ରୋତରୁ ଉତ୍ପନ୍ନ ହୋଇଅଛି। ଏହା ଗଙ୍ଗା ନଦୀର ଦୀର୍ଘତମ ଉପନଦୀ। ହିନ୍ଦନ, ସାରଦା, ଗିରି, ଋଷିଗଙ୍ଗା, ଚମ୍ବଲ, କେନ୍ ଏବଂ ଟୋଲ ଯମୁନା ନଦୀର ଉପନଦୀ ଅଟେ। ଏହି ନଦୀ ପ୍ରବାହିତ ହେଉଥିବା ପ୍ରମୁଖ ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ଦିଲ୍ଲୀ, ହିମାଚଳ ପ୍ରଦେଶ ଏବଂ ହରିୟାଣା। ସେହିଭଳି ଭାରତର ଚତୁର୍ଥ ଦୀର୍ଘତମ ନଦୀଟି ହେଉଛି ନର୍ମଦା ନଦୀ। ଏହା 1312 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହୋଇଛି। ଏହା ମଧ୍ୟପ୍ରଦେଶ ଏବଂ ଗୁଜୁରାଟର ଲାଇଫ୍ ଲାଇନ୍ ଭାବରେ ଜଣାଶୁଣା। ଏହା ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଆରବ ସାଗରରେ ମିଶିଅଛି। ଏହା ମଧ୍ୟ ଏକ ପବିତ୍ର ଜଳରାଶି ଭାବରେ ପରିଗଣିତ ହୁଏ। ହିନ୍ଦୁମାନଙ୍କ ପାଇଁ ନର୍ମଦା ନଦୀ ହେଉଛି ଭାରତର 7ଟି ସ୍ୱର୍ଗୀୟ ଜଳପଥ ମଧ୍ୟରୁ ଗୋଟିଏ ଏବଂ ଅନ୍ୟ 6ଟି ହେଉଛି ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ସିନ୍ଧୁ ଏବଂ କାବେରୀ। ସେହିଭଳି ଭାରତର ପଞ୍ଚମ ଦୀର୍ଘତମ ନଦୀଟି ହେଉଛି କୃଷ୍ଣା ନଦୀ। ଏହା 1300 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଗଙ୍ଗା, ଗୋଦାବରୀ ଏବଂ ବ୍ରହ୍ମପୁତ୍ରକୁ ଅନୁସରଣ କରି ଜଳପ୍ରବାହ ଏବଂ ନଦୀ ଅବବାହିକା କ୍ଷେତ୍ରରେ ଭାରତର ଚତୁର୍ଥ ଲମ୍ବା ନଦୀ ହେଉଛି କୃଷ୍ଣା ନଦୀ। ଏହା ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଉତ୍ପନ୍ନ ହୋଇଥାଏ ଏବଂ ପରେ ଏହି ରାଜ୍ୟଗୁଡ଼ିକ ଦେଇ ପ୍ରବାହିତ ହେବା ପରେ ବଙ୍ଗୋପସାଗରରେ ପ୍ରବେଶ କରେ। କୃଷ୍ଣା ନଦୀର
ମୁଖ୍ୟ ଉପନଦୀ ଗୁଡ଼ିକ ହେଉଛି ଭୀମା, ପଞ୍ଚଗଙ୍ଗା, ଦୁଧଗଙ୍ଗା, ଘାଟପ୍ରଭା, ତୁଙ୍ଗଭଦ୍ରା ଏବଂ ଏହାର ସହର ଗୁଡ଼ିକ ହେଉଛି ସାଙ୍ଗିଲ ଏବଂ ବିଜୟୱାଡ଼ା। ସେହିଭଳି ଭାରତର ଷଷ୍ଠ ଦୀର୍ଘତମ ନଦୀଟି ହେଉଛି ସିନ୍ଧୁ ନଦୀ। ଏହା ଭାରତରେ 1114 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ମାନସରୋବର ହ୍ରଦରୁ ଆରମ୍ଭ ହୋଇ ଲଦାଖ, ଗିଲଗିଟ୍, ବାଲ୍ଟିସ୍ତାନ ଅତିକ୍ରମ କରି ଏହାପରେ ଏହା ପାକିସ୍ତାନରେ ପ୍ରବେଶ କରେ। ସିନ୍ଧୁ ଏକ ପୁରାତନ ତଥା ସମୃଦ୍ଧ ସଭ୍ୟତା ଇଣ୍ଡସ୍ ଉପତ୍ୟକା ସଭ୍ୟତା ପାଇଁ ମଧ୍ୟ ବେଶ ପ୍ରେରଣାଦାୟକ। ଏହାର ମୁଖ୍ୟ ଉପନଦୀ ଗୁଡ଼ିକରେ ଝେଲମ, ଚେନାବ, ରବି, ସତଲେଜ ଏବଂ ବ୍ୟାସ ଅନ୍ତର୍ଭୁକ୍ତ। ସିନ୍ଧୁ କୂଳରେ ଅବସ୍ଥିତ ପ୍ରମୁଖ ସହର ହେଉଛି ଲେ। ସେହିଭଳି ଭାରତର ସପ୍ତମ ଦୀର୍ଘତମ ନଦୀଟି ହେଉଛି ବ୍ରହ୍ମପୁତ୍ର। ଏହା 916 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଚାଇନାର ତିବତ ମାନସରୋବର ହ୍ରଦରୁ ଉତ୍ପତ୍ତି ହୋଇଛି। କାଜିରଙ୍ଗା ଜାତୀୟ ଉଦ୍ୟାନ ବ୍ରହ୍ମପୁତ୍ର କୂଳରେ ଅବସ୍ଥିତ। ଏହାକୁ ଚାଇନାରେ ୟାର୍ଲୁଙ୍ଗ ଚାଙ୍ଗୁଙ୍ଗ ନଦୀ କୁହାଯାଏ ଏବଂ ଏହାପରେ ଅରୁଣାଚଳ ପ୍ରଦେଶ ଦେଇ ଏହା ଭାରତରେ ପ୍ରବେଶ କରେ। ଏହା ପରବର୍ତ୍ତୀ ସମୟରେ ଆସାମ ଦେଇ ବାଂଲାଦେଶରେ ପ୍ରବେଶ କରିଛି। ସେହିଭଳି ଭାରତର ଅଷ୍ଟମ ଦୀର୍ଘତମ ଏବଂ ଓଡ଼ିଶାର ଯାହା ଛତିଶଗଡ଼ର ରାୟପୁର ଜିଲ୍ଲାରୁ ଉତ୍ପନ୍ନ। ଏହି ନଦୀଟି ଛତିଶଗଡ଼ ଏବଂ ଓଡ଼ିଶା ଦେଇ ପ୍ରବାହିତ ହେଉଛି। ଏହି ନଦୀ ଉପରେ ତିଆରି ହୋଇଥିବା ହୀରାକୁଦ ଡ୍ୟାମ୍ଟି ପୃଥିବୀର ଏକମାତ୍ର ମାଟିବନ୍ଧ ଡ୍ୟାମ୍। ଏହାର ବାମ ପାର୍ଶ୍ୱରେ ପ୍ରବାହିତ ହୋଇଥିବା ନଦୀ ଗୁଡ଼ିକ ହେଉଛି ସେଓନାଥ, ମାଣ୍ଡ, ଇବ, ହାସଦେଓ ଏବଂ ଦକ୍ଷିଣ ପାର୍ଶ୍ୱରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକ ହେଉଛି ଅଙ୍ଗ, ପ୍ୟାରି, ଜଙ୍ଗ ଏବଂ ଟେଲ। ସେହିଭଳି ଭାରତର ନବମ ଦୀର୍ଘତମ ନଦୀଟି ହେଉଛି କାବେରୀ ନଦୀ। ଏହା 800 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଦକ୍ଷିଣ ଭାରତର ପବିତ୍ର ନଦୀ ଭାବରେ ପରିଗଣିତ। ଏହା କର୍ଣ୍ଣାଟକର ପଶ୍ଚିମଘାଟ ବ୍ରହ୍ମଗିରି ପର୍ବତରୁ ଉତ୍ପତ୍ତି ହୋଇ କର୍ଣ୍ଣାଟକ ଏବଂ ତାମିଲନାଡ଼ୁ ରାଜ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ପ୍ରବାହିତ ହୁଏ ଏବଂ ପୂର୍ବଘାଟରେ ଶେଷ ହୋଇଥାଏ। ଏହା ଜଳସେଚନ ଓ କେନାଲ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଭାରତର ଦଶମ ଦୀର୍ଘତମ ନଦୀଟି ହେଉଛି ତାପ୍ତି ନଦୀ। ଏହା 724 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ତାପ୍ତି ନଦୀ ହେଉଛି ତିନୋଟି ନଦୀ ମଧ୍ୟରୁ ଗୋଟିଏ ଯାହା ପେନାଚୁଲା ଭାରତରୁ ଉତ୍ପନ୍ନ ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ପ୍ରବାହିତ ହୁଏ। ଏହା ବେତୁଲ ଜିଲ୍ଲାର ସତପୁରା ରେଞ୍ଜରେ ଉତ୍ପତ୍ତି ହୋଇ ଗଲ୍ଫ ହମ୍ବାତ ବା ଆଲବିଆନ ସିରେ ଏହା ପଡ଼ିଅଛି। ଏହି ନଦୀଟି ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜୁରାଟ ଦେଇ ପ୍ରବାହିତ ହୋଇଅଛି। ଏହି ନଦୀ ସହିତ 6 ଉପନଦୀ ଗୁଡ଼ିକ ଯଥାକ୍ରମେ ତାପ୍ତି, ଆର୍ନା। ତେବେ ପିଲାମାନେ ଆଜିର ଏହି କ୍ଲାସ୍ରେ ଆମେ ଭାରତର 10 ଦୀର୍ଘତମ ନଦୀମାନଙ୍କ ବିଷୟରେ ଆଲୋଚନା କଲେ। ତେବେ ତୁମମାନଙ୍କୁ ଏହି କ୍ଲାସ୍ଟି କିଭଳି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାଅ। ଧନ୍ୟବାଦ। ଜୟ ହିନ୍ଦ୍। ବନ୍ଦେ ଉତ୍କଳ ଜନ।